ହ୍ୟାଲୋ, ଆଜି ଆମେ ମାଛର ରେସିପି ଗୋଟେ କରିବା। ଦେଖନ୍ତୁ, ଏଠି ମାଛ 3 ପିସ୍ ନେଇଛି। ପେଟ ସାଇଡ଼୍ରେ ନେଇଛି, ଯେମିତି କଣ୍ଟା ବେଶୀ ଥିବନି ସେଇ ସାଇଡ଼୍ରେ ନେଇଛି। ଆଉ ଦେଖନ୍ତୁ, ଏବେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଲା ପରେ ଗୋଳେଇ ଦେବା। ଦେଖନ୍ତୁ, ଆଜି ସିଝେଇକି ଗୋଟେ ନୂଆ ଆଇଟମ୍ କରାହେବ। ଦେଖନ୍ତୁ, ଆଗ ଆମେ ଗୋଟେ ଜାଗା ନେବା, ସେଠି ପାଣି ଦେଇଦେବା। ପାଣି ଗରମ ହେଲା ପରେ, ଅଳ୍ପ ଗରମ ହେଲା ପରେ ଆମର ଲୁଣ ହଳଦୀ ଦିଆହେଇଥିବା ମାଛକୁ ଏବେ ଦେଇଦେବା। ଦେଇଦେଲା ପରେ ଆମେ ପୁରାପୁରି ମାଛକୁ ସିଝେଇଦେବା। ଦେଖନ୍ତୁ, ଦେଖନ୍ତୁ, ଏବେ ଦେଇ ସାରିଲା ପରେ ଆମେ ମାଛକୁ ଭଲ ଭାବରେ ସିଝେଇଦେବା। ଦେଖନ୍ତୁ, ଫୁଟିଗଲାଣି। ଦେଖିବା, ଚେକ୍ କରିବା ସିଝିଛି କି ନାହିଁ ଭଲସେ। ଦେଖନ୍ତୁ, ଆଉ ଟିକେ ସମୟ, ଅଳ୍ପ ସମୟ ପରେ ପୁରା ସିଝିଯିବ। ଦେଖନ୍ତୁ, ଦେଖନ୍ତୁ, ଏବେ ସିଝିଗଲାଣି ଆମର ମାଛ। ଏବେ କାଢ଼ିଦେବା ମାଛ। ମାଛ କାଢ଼ିଦେଲା ପରେ ଆମେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ଆମର ଯେତେ ବି କଣ୍ଟା ଅଛି, ଯେହେତୁ ଆମ ପେଟ ସାଇଡ଼୍ ନିଆହେଇଛି, କଣ୍ଟା ବେଶୀ ନାହିଁ। ଯାହା ବଡ଼ ବଡ଼ ସାଇଜ୍ର କଣ୍ଟା ଅଛି, ତାକୁ କାଢ଼ିଦେବା। ଦେଖନ୍ତୁ, କଣ୍ଟା ସବୁ କାଢ଼ିଦେଲା ପରେ ଆମେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଚକଟା ହେଇ ସରିଲାଣି। ଆଉ ଏପଟେ ଦେଖନ୍ତୁ, ଗୋଟେ ସିଝା ଆଳୁ ନିଆ ହେଇଛି, ତାକୁ ମଧ୍ୟ ଆମେ ଭଲ ଭାବରେ ଚକଟି ଦେବା। ରେସିପି ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି ଯଦି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏପଟେ କରେଇ ଗରମ ହେଲା। କରେଇ ଗରମ ହେଲା ପରେ ଆମେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମର ପିଆଜ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନିଆ ହେଇଛି। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମର ପିଆଜ ଆଉ ଲଙ୍କା ଦେଇଦେବା। ଟିକେ ଭାଜି ହେଇଗଲା ପରେ ଆମର ଚକଟା ହେଇଥିବା ମାଛ ଦେଇଦେବା। ଦେଖନ୍ତୁ, ଏବେ ମାଛ ପକାଇଦେବା ଆମର। ମାଛ ଦେଲା ପରେ ଆମର ଟିକେ ଭାଜିଦେବା। ଅଳ୍ପ ଭାଜି ଦେଲା ପରେ ଆମର ଆଳୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଆମର ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଗୁଣ୍ଡ ମସଲା ଦେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ମଧ୍ୟ ଆମେ ଦେଇଦେବା। ଦେଖନ୍ତୁ, ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ମଧ୍ୟ ଦେଇଦେବା। ଦେଲା ପରେ ଆମର ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଦେଖନ୍ତୁ, ଏପଟେ ଫାଳି ଲେମ୍ବୁ ନେଇଛି, ଆମର ଲେମ୍ବୁ ଚିପୁଡ଼ି ଦେବା ଏବେ। ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ଦେଲା ପରେ ଆମର ଏବେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ଦେଲା ପରେ ଆମର ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମିକ୍ସ କଲା ପରେ ଆମର କାଢ଼ିଦେବା। ଦେଖନ୍ତୁ, କାଢ଼ିଦେଲା ପରେ ଆମର ଥଣ୍ଡା ହେବା ପାଇଁ ଛାଡ଼ିଦେବା ଟିକେ। ଦେଖନ୍ତୁ, ଏପଟେ ଆମର ବ୍ରେଡ଼ କ୍ରମ୍ ନିଆହେଇଛି ଆଉ ଅଣ୍ଡା ମଧ୍ୟ ଗୋଟେ ନିଆହେଇଛି। ଦେଖନ୍ତୁ, ଅଣ୍ଡା ଆମେ ଫଟେଇକି ଏବେ ଅଳ୍ପ ଲୁଣ ଦେଇକି ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା, ଘାଣ୍ଟି ଦେବା। ଦେଖନ୍ତୁ, ଏପଟେ ଆମର ଥଣ୍ଡା ହେଇଗଲାଣି, ଏବେ ସେପ୍ ଦେଇଦେବା। ଦେଖନ୍ତୁ, ଯେହେତୁ ବହୁତ ସଫ୍ଟ ଅଛି, ଏଇଟା ଭାଙ୍ଗି ଯାଇପାରେ, ଟିକେ କେୟାରଫୁଲି କରିବେ। ଦେଖନ୍ତୁ, ଆମର ହେଇଗଲାଣି। ଯେହେତୁ ପୁରା ନରମ ଅଛି, ମୁଁ ସେଥିପାଇଁ ବ୍ରେଡ଼ କ୍ରମ୍ରେ ଆଗ ଗୋଳେଇ ଦେଉଛି, ତାପରେ ଅଣ୍ଡାରେ ଦେବା। ଏମିତି 2-3 ଥର ବୁଡ଼େଇବା। ଅଣ୍ଡାରେ ଦେଲା ପରେ ପୁଣି ଆମର ବ୍ରେଡ଼ କ୍ରମ୍ରେ ଦେଇଦେବା। ପୁଣି ଆଉ ଥରେ ଇଏ କଲା ପରେ, ପୁଣି 2-3 ଥର କଲା ପରେ ଟିକେ ଟାଇଟ୍ ଲାଗିବ, ତାପରେ ଆମେ ଛାଣିବା। ଦେଖନ୍ତୁ, ଏପଟେ ଆମର ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରି ଆମର ପକାଇବା, ଏବେ ଛାଣିବା। ନିଶ୍ଚିତ ଭାବରେ ଏଇ ରେସିପି ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଏବେ ସବୁ ପକାଇ ଦେଲା ପରେ ଆମର ଏବେ ଗୋଟେ ଗୋଟେ କରି ଭଲ ଭାବରେ ଧୀରେ ଧୀରେ ଆମେ ଘାଣ୍ଟିବା, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଯେହେତୁ ପୁରା ନରମ ଅଛି, ସେଥିପାଇଁ ଆମର ଧୀରେ ଧୀରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ଗୋଟେ ଗୋଟେ କାଢ଼ିବା। ସାଙ୍ଗରେ ଟମାଟୋ ସସ୍ କିମ୍ବା ଚିଲି ସସ୍ ଦେଇକି ଖାଇବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ରେସିପି ଯଦି ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।